ଜୟଗୁରୁ। ଆଜିର ପ୍ରଶ୍ନ, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିମ୍ପୁଡ଼ି। ନେକ୍ସଟ, କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଅପସନ୍ ଏ ଚିଲ, ଅପସନ୍ ବି ଓଟ, ଅପସନ୍ ସି ହମା, ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମା। ନେକ୍ସଟ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବେଙ୍ଗ, ଅପସନ୍ ସି ବିଲେଇ, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଲେଇ। ନେକ୍ସଟ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ଠେକୁଆ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିଣ। ନେକ୍ସଟ, ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ 18ଟି, ଅପସନ୍ ବି 21ଟି, ଅପସନ୍ ସି 25ଟି, ଅପସନ୍ ଡି 31ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 18ଟି। ନେକ୍ସଟ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହିପୋ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିପୋ। ନେକ୍ସଟ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ନେକ୍ସଟ, କେଉଁ ପଶୁର କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଈ। ନେକ୍ସଟ, କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ଅପସନ୍ ଏ ମଣିଷ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଗଛ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। ନେକ୍ସଟ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ନେକ୍ସଟ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଅପସନ୍ ଏ ଡଲଫିନ୍, ଅପସନ୍ ବି କଇଁଛ, ଅପସନ୍ ସି ମାଛ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡଲଫିନ୍। ନେକ୍ସଟ, ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦିଆ। ନେକ୍ସଟ, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ?
ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ନେକ୍ସଟ, ବାସି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍, ଅପସନ୍ ବି ଅର୍ସ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ଦୁର୍ବଳତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁର୍ବଳତା।